ସେଠି କନ୍ଧମାଳ ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ସଭାପତି। ମୁଁ କନ୍ଧମାଳ ଜିଲ୍ଲା ବାସିନ୍ଦା ସହ ସମଗ୍ର ଓଡ଼ିଶା ବାସିନ୍ଦାକୁ ମା ଶାରଦୀୟ ଦୁର୍ଗା ପୂଜା ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭେଚ୍ଛା ଜଣାଉଛି। ଏବଂ ଏହିଭଳି କରୋନା ମହାମାରୀ ସମୟରେ ଲୋକମାନେ ଯେଉଁ ଅବସ୍ଥାରେ ରହୁଛନ୍ତି ସେଇ ଜିନିଷକୁ ଆଖି ଆଗରେ ରଖି ଆମେ କିଭଳି ସରକାରଙ୍କ ନିୟମ ପାଳନ କରି ଏହି ଦୁର୍ଗା ପୂଜାକୁ ଆମେ ଘରେ ଘରେ ରହି ପାଳନ କରିବା। ବର୍ତ୍ତମାନ ଆମ ସାରା ଦେଶରେ କିଭଳି ଭାବରେ କରୋନା ମହାମାରୀ ବ୍ୟାପି ଚାଲିଛି ସମସ୍ତେ ଜାଣିଛନ୍ତି, ତ ସେଥିପାଇଁ ଆମେ ସଚେତନ ରହିବା ନିହାତି ଦରକାର। ତା ସହିତ ଆମେ ଘରୁ ବିନା କାରଣରେ ବାହାରକୁ ଯିବା ନାହିଁ, ଘରେ ହିଁ ରହିବା। ଏବଂ ଆମେ ସମସ୍ତେ ଏହି ଦୁର୍ଗା ପୂଜାରେ ଘରେ ରହି ପାଳନ କରିବା। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଅଞ୍ଚଳରେ ନିଡ଼ାମ୍ବର ସହକାରେ ପାଳିତ ହୋଇଯାଇଛି ମା ଜଗତଜନନୀ ଦୁର୍ଗାଙ୍କ ଶାରଦୀୟ ପର୍ବ ଦଶହରା। ରାଜ୍ୟ ସରକାରଙ୍କ କୋଭିଡ୍ କଟକଣା ମୁତାବକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିନଥିଲା ମାଆଙ୍କ ପେଣ୍ଡାଲ ନିକଟରେ। ପୂଜା କମିଟି ସଦସ୍ୟ, ପୂଜକ ଓ ଅନ୍ୟ କିଛି ସୀମିତ ଶ୍ରଦ୍ଧାଳୁଙ୍କୁ ନେଇ ସାମାଜିକ ଦୂରତା ରକ୍ଷା କରି ବିଧିବଦ୍ଧ ମୁତାବକ ମାଆଙ୍କ ପୂଜା ଅର୍ଚ୍ଚନା କରାଯାଇଥିଲା। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପ୍ରକାରେ ଚଳିତ ବର୍ଷ ଛୋଟ ମୂର୍ତ୍ତି ସ୍ଥାପନ ସହ ସମସ୍ତ ଗାଇଡ଼ଲାଇନ୍ ପ୍ରକାରେ ପୂଜା ସମାପନ ହୋଇଯାଇଛି। ଏହାକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ କରିଥିଲେ ମଧ୍ୟ କରୋନା ଭୟରେ ସରକାର ଏହିଭଳି ନିଷ୍ପତ୍ତି ନେଇଥିବା ବାଧ୍ୟ ହୋଇଛନ୍ତି। କେବଳ ଦୁର୍ଗା ପୂଜା ନୁହେଁ, ସମସ୍ତ ଧର୍ମର ପୂଜା ଅର୍ଚ୍ଚନାକୁ ସରକାର ତରଫରୁ କଟକଣା ମଧ୍ୟରେ ପାଳନ ନିମନ୍ତେ ନିର୍ଦ୍ଦେଶ ରହିଛି। ତଥାପି ପୂଜା କମିଟି ଏବଂ ପୂଜକଙ୍କ ଦ୍ୱାରା ଅଞ୍ଚଳର ଉନ୍ନତି, ଭାତୃଭାବ, ସମାଜ ମଙ୍ଗଳ ଏବଂ କରୋନାରୁ ମୁକ୍ତି ପାଇଁ ମାଆଙ୍କ ନିକଟରେ ପ୍ରାର୍ଥନା କରାଯାଇଛି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ ଅନୁଗ୍ରହ କୁମାର ନନ୍ଦଙ୍କ ରିପୋର୍ଟ, ଉତ୍କଳ ଖବର।